নমস্কাৰ গুড মৰ্ণিং এভ্ৰি ৱান মই আৰ্য আজিৰ গুৰুত্বপূৰ্ণ খবৰ গুড়িক আপোনাক জনাইবি নিউজগুড়িক ভাল লাগিলে নিশ্চিতভাৱে গোটেই লাইক কৰি চানেলুকু ছাইব কৰিদে তে আমেলগ্ৰাম চেনেল যদি এপৰ্ন্তইন হৈ নাথাকে তে ভিডিঅ' ডেছক্ৰিপশনৰে লিংক অঁ ক্লিক কৰি জইন কৰোঁ সৰ্বপ্ৰথমে আম ভিডা ত' চলু আজিৰ গুৰুত্বপূৰ্ণ খবৰ গুড়িক উপ নজৰ পকাই ତେବେ ଷୋହଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି ଚବିଶ ଘଣ୍ଟା ମଧ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଅଛି ତେବେ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି ତେବେ ତିନି ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର ମୟରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଅଧିକ ରହିଅଛି ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଶହେଟି ଜିଲ୍ଲା ପାଇଁ ୟେଲୋ ୱାର୍ଷିଂ ଜାରି କରାଯାଇଅଛି କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରିଛି ସେହି ସମୟ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର ମୟୂରଭଞ୍ଜ ଢେଙ୍କାନାଳ ସୁନ୍ଦରଗଡ଼ ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାରେ ଜାରି କରାଯାଇଅଛି ପରବର୍ତ୍ତୀ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ତେବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁବାରଠାରୁ ପ୍ଲସ୍ ଟୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ବାର ତାରିଖ ପର୍ଯ୍ୟନ୍ତ ଖାତା ଦେଖାଯିବ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ତେର ତାରିଖରୁ ଆରମ୍ଭ କରାଯିବ ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଖାତା ମୂଲ୍ୟାୟନ କରାଯିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ତଥା ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ସମସ୍ତ ବିଷୟରେ ଖାତା ଦେଖାଯିବ ବୋଲି ଜଣାପଡ଼ିଅଛି ତେବେ ଅଫ୍ଲାଇନ୍ ଓ ଅନ୍ଲାଇନ୍ର ମାଧ୍ୟମରେ ଖାତାଗୁଡ଼ିକ ଦେଖାଯିବ ଅଫ୍ଲାଇନ୍ ପାଇଁ ଚଉଷଠିଟି କେନ୍ଦ୍ର ଅନଲାଇନ୍ ପାଇଁ ସଇଁତିରିଶଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଇଅଛି ଆସନ୍ତା ଜୁଲାଇରେ ଫଳାଫଳ ପ୍ରକାଶ ପାଇବା ପାଇଁ ସିଏଚ୍ଏସ୍ସି ପକ୍ଷରୁ ଲକ୍ଷ୍ୟ ରଖାଯାଇଅଛି পরবর্তী খবর লাইনম্যান হেবে মিশন শক্তি মহিলা পাঁচ বর্ষের মহিলশ হাজার কোটি ঋণ প্রদান করা পঞ্চায়েত জনপ্রতিনিধি মানুষ মিশন শক্তি সচিব সুজাত কার্তেয় মন্ত্র সে যে মহিল গঠন হব রাজ্যস্তরীয় ফেডরেসন আস্ত বার তারিখ মধ্যে এই ফেডেসন সংগঠন করাতা মহিলা ভাগিদারী বৃদ্ধি মরিব লক্ষ্য রক্ষ পাঁচ বর্ষের মহিলশ হাজার কোটি টঙ্কা ঋণ প্রদান করা লক্ষ্য ବର୍ଷରେ ପାଞ୍ଚଶହ ମିଶନ ଶକ୍ତି ବଜାର କରିବାର ତିଆରି ହେବ ବିଦେଶର ଓଡ଼ିଶା ମହିଳାଙ୍କ ଦ୍ୱାରା ଉତ୍ପାଦିତ ତିଆରି ହେବ ସୁସ୍ୱାଦୁ ଖାଦ୍ୟପେୟ ଲାଗି ବ୍ଲକରେ ପାଞ୍ଚଶହ ମିଶନ ଶକ୍ତି କାଫେ ହେବ ରାଜ୍ୟର ମହିଳାଙ୍କ ପାଖକୁ ଯାଉଛି ଛଅ ହଜାର ଆଠଶହ କୋଟି ଟଙ୍କା ଋଣ ଲାଇନ୍ମ୍ୟାନ୍ ହେବେ ମିଶନ ଶକ୍ତି ମହିଳା ଆସନ୍ତା ବର୍ଷ ଏସ୍ଏଚ୍ଜି ମହିଳାଙ୍କୁ ଲାଇନ୍ମ୍ୟାନ୍ ଟ୍ରେନିଂ ଦିଆଯିବ ଏହା ସହ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଜନପ୍ରତିନିଧିଙ୍କୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନିର୍ବାଚନ ପଞ୍ଚାୟତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରବର୍ତ୍ତୀ ଖବର ପେନ୍ସନ୍ ପାଇଁ ଆଉ ଜରୁରୀ ନୁହେଁ ସରକାରୀ ଚାକିରି ବେସରକାରୀ ଚାକିରିଆ ବି ହୋଇଯାଆନ୍ତୁ ଚିନ୍ତାଶୂନ୍ୟ ତେବେ ଅନେକ ଲୋକ ନିଜ ଦରମା କିଛି ଅଂଶକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି କାହିଁକିନା ଏକମାତ୍ର ସଞ୍ଚୟ ଧନ ହିଁ ଭବିଷ୍ୟତର ଆର୍ଥିକ ବ୍ୟବସ୍ଥାକୁ ସୁଧାରିପାରେ ମାତ୍ର କିଛି ଲୋକ ସମୟ ଥିବାବେଳେ ନିଜ ଟଙ୍କାରୁ ଉଚିତ ଭାବେ ସଞ୍ଚୟ କରିପାରନ୍ତି ନାହିଁ ଓ ସିଧା ଅବସରର ବୟସରେ ମଧ୍ୟ ପହଞ୍ଚି ଯାଇଥାନ୍ତି ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କ କଥା ଭିନ୍ନ ଅଟେ ମାତ୍ର ବେସରକାରୀ ଚାକିରିଆମାନେ ଅବସର ନେବା ପରେ କିପରି ଚାଲିଛି ସରକାର ସେମାନଙ୍କ ମଧ୍ୟରେ ଏକ ଯୋଜନା ରଖିଛନ୍ତି ଯେଉଁଥିରେ ସେମାନେ କିଛି ନିବେଶ କରି ଷାଠିଏ ବା ତାଠିରୁ ଅଧିକ ବର୍ଷ ବୟସରେ ପେନ୍ସନ୍ ଆକାରର ଅର୍ଥ ଗ୍ରହଣ କରିପାରିବେ ସରକାରଙ୍କ ଏହି ଯୋଜନାରେ ନା ପ୍ରଧାନମନ୍ତ୍ରୀ ବୟୋବନ୍ଧନ ଯୋଜନା ଏହା ହେଉଛି ଏକ ପେନ୍ସନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବୟୋବନ୍ଧନ ଯୋଜନାକୁ ସଞ୍ଚାଳନ କରୁଛି ଭାରତୀୟ ଜୀବନ ବୀମା ଏହି ଯୋଜନା ଅଧୀନରେ ଯେକୌଣସି ବରିଷ୍ଠ ନାଗରିକ ଚାହିଁଲେ ପନ୍ଦର ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରନ୍ତି পরবর্তী খবর বোর্ড নির্দেশাবলীকে বেখাতির মোবাইল দেখি চালিয়েছে প্লস টু খাতা মূল্যায়ন তবে বোর্ড নির্দেশাবলীক অধ্যাপক বেখাতের করে যুক্ত দুই খাতা মূল্যায়ন ব্যাপক অনিয়ম তথা খাতা দেখা কেন্দ্র ভিতরক মোবাইল ফোন নেওয়া মনে করে অধ্যাপক মানে মোবাইলের কথা হোক এপরিকি অনেক খাতা দেখুতি বেড়ে মোবাইল চ্যাটিং করুক যাচ্ছি রাজ্যের চৌষট্টি কেন্দ্রে অফলাইন মূল্যায়ন আরম্ভ আরভ হয়েবেলে সৈত্রিশটি কেন্দ্রের অনলাইন মোড্রে চালিয়ে মার্কিং তবে মূল্যায়ন আরম্ভ আর ଭୁବନେଶ୍ୱର ବିଜେପି କଲେଜ ଓ ଅନ୍ୟାନ୍ୟ କିଛି କେନ୍ଦ୍ରରେ ଏଭଳି ଅନିୟମିତତା ପଦାକୁ ଆସିଅଛି ଖାତା ଦେଖା କେନ୍ଦ୍ର ଭିତରକୁ ମୋବାଇଲ୍ ନ ନେବା ପୂର୍ବରୁ ସିଏଚ୍ଏସ୍ଇ ଗାଇଡ୍ଲାଇନ୍ ଜାରି କରିଅଛି ପରବର୍ତ୍ତୀ ଖବର ଚଳିତ ମାସରେ ଅଧିକ ବର୍ଷା ହେବ ତେବେ ଚଳିତ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ଏ ନେଇ ଆଇଏମ୍ଡି ଏହି ପୂର୍ବାନୁମାନଟି କରିଛନ୍ତି ଆଇଏମ୍ଡି ଟି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଜୁନ୍ ମାସରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ରହିବ ବିଶେଷତଃ ପଣ୍ଢିମ ଭାରତ ଉତ୍ତର ପଶ୍ଚିମ ଭାରତ କେନ୍ଦ୍ରୀୟ ଭାରତ ଓ ଦକ୍ଷିଣ ଉତ୍ତର ଭାରତ ଭାଗରେ ସ୍ୱାଭାବିକ ଓ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ସେହିପରି ତାମିଲନାଡୁ କେରଳ ଓ କର୍ଣ୍ଣାଟକରେ ଦକ୍ଷିଣ ଭାଗରେ ଜୁନ୍ରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ଅନ୍ୟପକ୍ଷରେ ପୂରା ମୌସୁମୀ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଓଡ଼ିଶାରେ କେତେ ବର୍ଷା ହେବ ସେନେଇ ଏକ ମିଶ୍ରିତ ଆକଳନ କରାଯାଇଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି ସେ କହିଛନ୍ତି ମୌସୁମୀ ଋତୁରେ ରାଜ୍ୟର କିଛି ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନାଟି ରହିଅଛି କିଛି ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ କିନ୍ତୁ ଆଉ କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଜଣାପଡ଼ିଅଛି পরবর্তী খবর আপনার যদি দশম পাস করেছেন তেমন বিনা পরীক্ষার মিলিব সরকারি চাকরি তেমন ভারতীয়লবাই চাকি করা যুবক মানুষ খুশি খবর রয়েছে বর্তমান উত্তর সীমান্ত রেলবাই আপ্রেটিস পদবীরা নিযুক্তিপাই আবেদনটি জারি করাছি ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ ଏନ୍ଏଫ୍ଆର୍ର ଅଫିସିଆଲ୍ ୱେବ୍ସାଇଟ୍ ଇଣ୍ଡିଆନ୍ ରେଲୱେଜ୍ ଡଟ୍ ଜିଓ ବି ଡଟ୍ ଆଇଏନ୍ ପରିଦର୍ଶନ କରି ଆବେଦନଟି କରିପାରିବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯାଇଅଛି ପରବର୍ତ୍ତୀ ଖବର ବ୍ୟାଙ୍କକୁ ଆସୁଛି ଭତ୍ତା ଟଙ୍କା ପାଞ୍ଚଶହ ଟଙ୍କା ଆଣିବା ପାଇଁ ଯିବା ଆସିବା କରିବାକୁ ପଡ଼ୁଛି ପଚାଶ କିଲୋମିଟର ରାସ୍ତା ତେବେ ସରକାର ବାର୍ଦ୍ଧକ୍ୟ ବିଧବା ଭତ୍ତା ଓ ଭିନ୍ନକ୍ଷମଙ୍କୁ ମାସିକ ଭତ୍ତା ଦେଉଛନ୍ତି ଏବେ ଏହି ଭତ୍ତା ଟଙ୍କା ହିତାଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଅଛି ଅନେକ ହିତାଧାରୀକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିବା ବେଳେ ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି ସେମାନେ ଟଙ୍କା ପଠାଇବା ପାଇଁ ବହୁତ ଅସୁବିଧା ଭୋଗାଉଛନ୍ତି ବ୍ୟାଙ୍କକୁ ଉଠାଇବା ଯିବା ଆସିବା କରିବାର ବାଟରେ ଦୁଇଶହ ଟଙ୍କା ଖର୍ଚ୍ଚ ହେଉଛି ଗଜପତି ଜିଲ୍ଲା ଗୋମା ବ୍ଲକ ପଞ୍ଚାୟତର ହିତାଧିକାରୀ ଏଭଳି ଅଭିଯୋଗଟି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀ କହିଛନ୍ତି ସରକାର ପାଞ୍ଚଶହ ଟଙ୍କା ଭତ୍ତା ଦେଉଥିବା ବେଳେ ବ୍ୟାଙ୍କ ଯିବା ବାଟରେ ଦୁଇଶହ ଟଙ୍କା ଖର୍ଚ୍ଚ ହେଉଅଛି କୁଜାସିଂ ପଞ୍ଚାୟତରେ ଛଅଶହ ଏକୋଇଶ ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି ସେମାନଙ୍କ ମଧ୍ୟରୁ ଅଠଚାଳିଶ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ ଆଉ କିଛି ବ୍ୟାଙ୍କରୁ ଟଙ୍କା ଉଠାଣ ବାବଦରେ ଜାଣିନାହାନ୍ତି କିଛି ହିତାଧିକାରୀଙ୍କ ଆକାଉଣ୍ଟ ପାରଳଖେ ମୁଣ୍ଡି ବ୍ୟାଙ୍କରେ ରହିଅଛି ତେଣୁ ଟଙ୍କା ଉଠାଇବା ପାଇଁ ଗୁମା କୁଜାସିଂରୁ ପାରଳଖେ ମୁଣ୍ଡି ଯିବାକୁ ପଡ଼ୁଅଛି পরবর্তী খবর দিল্লীের ভয়ঙ্কর ঝড়ের তিন জনক মৃত্যু তেবধানী দিল্লি অচানক পাশিপাগরে বড় ধরণের পরবর্তন হয়েআক ফলে প্রবল বর্ষা পবন হয়েছে দিল্লি অনেক স্থানের পবন বেগ শহে কিলোমিটর হয়ে পাপাগ বিভাগ কোয়াছি অত্যধিক বেগম পবন বহা ফলে দিল্লি অনেক স্থানের রাস্তা কড়ে থাকা গছগুড় উপুডি সহ যাতায়াতের অসুবিধা দেখা দিয়েছে সেপটে প্রবল বর্ষা পবন যোগ দূজ ব্যক্তি মৃত্যু ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକ ଘର ବାଲକାନୀରେ କିଛି ଅଂଶ ଭାଙ୍ଗି ଜଣେ ପଚାଶ ବର୍ଷୀୟ ବ୍ୟକ୍ତିଙ୍କ ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନାଟି ମିଳିଅଛି ପରବର୍ତ୍ତୀ ଖବର ଛଅ ଜଣ ମୁସଲମାନ ଛାତ୍ରୀଙ୍କୁ କଲେଜରୁ ବହିଷ୍କାର କାରଣ କ'ଣ ଜାଣନ୍ତୁ তেবে কর্ণকর হিজাব বিকদ এভাবে জারি রয়েছে এখানে এক কলেজ ছজ ছাত্রী বহিষ্কার করেদাইছি সূচনা অনুযায়ী এই ছাত্র ছাত্রী মানে বিনা হিজাব ক্লাস করা প্রস্তুত নাই এই ঘটনা দক্ষিণ কন্নড় ওপি নাঙ্গি পিউ কলেজের বলে জড়ি এখানে ছাত্রী মানে হিজাব পিধি ক্লাস করা জিদ্দি করে কলেজ প্রশাসন সে বহু বুঝাইব চেষ্টা করে কি কৌশি মত হয়ে ন যা কলেজ পক্ষে এভি কাজানুষ্ঠান গ্রহণ করা

পরবর্তী খবর পাকিান রেকর্ড ভাঙুছি তৈল ও ঘিওর দর তেবে পাকিানের পরিস্থিতি ধীরে ধীরে জটিল অবস্থাকে গতি করুক যাচ্ছি আর্থিক সঙ্কট গতি করুক্তানের মহঙ্গা মাড় রেকর্ড ভাঙুছি বড়ুতি জিনিসের মূল্য মধ্যে দেশের জনতা এক বড় ঝটকা পুঁ মিলেছি বনস্পতি ঘিও খাইয়া তেলের মূল্য দুইশ আঠ টা ও দুইশো তে টাকা বৃদ্ধি করা যাই অহঙ্গা মাড় বড় ঝটকা কারণ পূর্বর হি সাধারণ লোক আর্থিক সঙ্কট গতি করু ୟୁଏସ୍ଇ ତେଲ ଘିଅ ଦାମରେ ବୃଦ୍ଧି ନେଇ ସ୍ପଷ୍ଟ କରିଅଛି ବର୍ତ୍ତମାନ ତେଲର ଦାମ ପାଞ୍ଚଶହ ପଞ୍ଚାବନ ଟଙ୍କା ପ୍ରତି ଲିଟର ଓ ବନସ୍ପତି ଘିଅ ଛଅଶହ ପାଞ୍ଚ ଟଙ୍କା ପ୍ରତି ଲିଟର କିଲୋରେ ମିଳିବ ଘିଅ ଓ ଖାଇବା ତେଲର ଦାମ ବୃଦ୍ଧି ନେଇ ଜୁନ୍ ଏକ ତାରିଖରେ ୟୁଏସ୍ଇର ଏକ ବିଜ୍ଞପ୍ତି ଜାରି କରିଥିଲା ନିଗମ ଅଧିକାରୀ ପାକିସ୍ତାନ ଗଣମାଧ୍ୟମକୁ ଏହି ସୂଚନାଟି ଦେଇଛନ୍ତି ପରବର୍ତ୍ତୀ ଖବର ମନ୍ତ ଦେଲେ ମିଶନ ଶକ୍ତିର ସଚିବ କହିଲେ ମହିଳାଙ୍କ ପାଇଁ ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ ତେବେ ପଞ୍ଚାୟତିରାଜ ଜନପ୍ରତିନିଧିମାନଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିଆନଙ୍କ ମନ୍ତ୍ର ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ ଆସନ୍ତା ବାର ମାସ ମଧ୍ୟରେ ଏହି ଫେଡେରେସନ ଗଠନ କରାଯିବ ଏହା ଜରିଆରେ ଡିସିସନ୍ ମେକିଂରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଅଛି ଏ ବର୍ଷ ହଜାର ହଜାର ଏସ୍ଏମ୍ଆଇ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଅଛି ଛଅ ହଜାର ଆଠଶହ କୋଟି ଋଣ ମହିଳାଙ୍କ পাখুৰ যাৰ কোটি যোজনা পাঁচ বৰ্ষৰ মহিলা পচাশ হাজাৰ কোটি টকাৰ ঋণ প্ৰদান লাগি লক্ষ্য ৰখা যায় তিনিবৰ্ তিয়াৰী হ'ব পাঁচশ মিছন শক্তি বজাৰ বিদেশৰ বি ব্ৰি হ'ব ওড়িশা মহিলা দ্বাৰা তিয়াৰী উৎপাদু খাদ্যপেয় লাগি ব্লকে তিয়াৰী হ'ব পাঁচশ মিছন শক্তি কাফে লাইনম্যান হেৰি মিছন শক্তি মহি আচন্ত লাইনম্যান ট্ৰেনিং দিয়া যাব বুলি মিছন শক্তি সচিব সুজা কাৰ্তেয়ন কৰি পৰৱৰ্তী খবৰ বেংক মানেজৰ হত্যা নিজক দায়ী কল কাশ্মীৰ ফ্ৰিডম ফাইটৰ কয় সমস্ত এমি হত্যা কৰো ତେବେ ଆଜି ଜାମ୍ମୁ କାଶ୍ମୀର କୁଲଗାମ୍ରେ ରାଜସ୍ଥାନର ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା ଏହି ହତ୍ୟାକାଣ୍ଡ ପରେ ଏବେ ନିଜକୁ ଦାୟୀ କରିଛି କାଶ୍ମୀରର ଫ୍ରିଡମ୍ ଫାଇଟର କେବଳ ଏତିକି ନୁହେଁ କାଶ୍ମୀରର ଫ୍ରିଡମ୍ ଫାଇଟର ଏକ ଚିଠିରେ ଜାରି ଚେତାବନୀ ମଧ୍ୟ ଦେଇଛନ୍ତି ଆତଙ୍କବାଦୀ ସଂଗଠନ କହିଅଛି ଯେ କାଶ୍ମୀରର ଜନସଂଖ୍ୟା ବୈଶିଷ୍ଟ୍ୟରେ ଯିଏ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବ ତା'ର ଅବସ୍ଥା ବ୍ୟାଙ୍କ୍ ମ୍ୟାନେଜର ଭଳି ହେବ କାଶ୍ମୀର ଫ୍ରିଡମ୍ ଫାଇଟର ହତ୍ୟା ପାଇଁ ନିଜକୁ ଦାୟୀ କରିବା ସହ ଏକ ଚିଠିରେ ଉଲ୍ଲେଖ କରିଛନ୍ତି ମୋଦିଙ୍କ ନେତୃତ୍ୱାଧୀନ ସରକାର ସେମାନଙ୍କୁ ସ୍ଥାୟୀ କରିବ ବୋଲି ଭ୍ରମରେ ରହିଥିବା ସେହି ବାହାର ଲୋକଙ୍କ ପାଇଁ ଏକ ଚେତାବନୀ ରହିଅଛି ବର୍ତ୍ତମାନ ବାହାର ଲୋକମାନେ ବାସ୍ତବତାକୁ ବୁଝିଯିବା ଉଚିତ ଯେ ଏଠାରେ ସ୍ଥାୟୀ ବାସିନ୍ଦା ହେବା ପାଇଁ ସେମାନଙ୍କୁ ନିଜର ଜୀବନ ଦେବାକୁ ପଡ଼ିବ ପରବର୍ତ୍ତୀ ଖବର ପାନ୍ କାର୍ଡ ସହ ଆଧାର ଲିଙ୍କ ନ କଲେ ଜୁଲାଇ ଏକରୁ তবে প্যান কার্ডক আধার কার্ড সহ লিঙ্ক করি শেষ তারিখ একত্রিশ মার্চ দুই হাজার তেইশ রয়েছে কিংবা বর্তমান আধার প্যান ক্ডক লিঙ্ক করা আপনার জরিমানা দেওয়া পড়বে অনতিরিশ মার্চ দুই হাজার বাইশে জারি করা বিজ্ঞপ্তি সিবিডিটি কোয়াইছি যে একত্রিশ মার্চ দুই হাজার বাইশ পরে আধার ক্ডক প্যানকার্ড সহ লিঙ্ক পাঁচশো টঙ্কা জরিমান দেওয়া পড়বে এপরস্থিতরে যদি জনে ব্যক্তি তিরিশ জুন্জার বাইশ সুদ্ধা আধার কার্ড এবং পান কার্ডক লিঙ্ক ন তবে তাশ ট টঙ্কা বদল ଜୁନ୍ ତିରିଶ ପର୍ଯ୍ୟନ୍ତ ପାଞ୍ଚଶହ ଟଙ୍କା ଜରିମାନା ସିବିଡିଟି ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଅଛି ଯେ ଯଦି ଟିକସଦାତାମାନେ ତିରିଶ ଜୁନ୍ ଦୁଇହଜାର ବାଇଶ ସୁଦ୍ଧା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରନ୍ତି ତେବେ ସେମାନଙ୍କୁ ପାଞ୍ଚଶହ ଟଙ୍କା ଜରିମାନା ଦେବାକୁ ପଡ଼ିବ ପରବର୍ତ୍ତୀ ଖବର ପାଣ୍ଡ୍ୟାଙ୍କ ନଜର ଏବେ ଟି ଟ୍ୱେଣ୍ଟି ବିଶ୍ୱକପ୍ ଉପରେ ତେବେ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ର ବିଜେତା କରାଇବା ପରେ ପ୍ରଥମଥର ଅଧିନାୟକତ୍ୱ କରିବ ହାର୍ଦ୍ଦିକ ପାଣ୍ଡ୍ୟା ନଜର ଏବେ ଭାରତୀୟ ଦଳର ବିଶ୍ୱକପ୍ ବିଜୟ ଉପରେ ନିବଦ୍ଧ ରହିଅଛି ପାଣ୍ଡ୍ୟା ଏବେ ପରବର୍ତ୍ତୀ ଲକ୍ଷ୍ୟ ରଖିଛନ୍ତି ଚଳିତ ବର୍ଷର ଆଇସି ଟି ଟି ଟ୍ୱେଣ୍ଟି ବିଶ୍ୱକପ୍ ଉପରେ ମୁଁ ଏବେ ସବୁକିଛି ଦେବାକୁ ପ୍ରସ୍ତୁତ ଅଛନ୍ତି ମୋ ଲକ୍ଷ୍ୟ ପାଇଁ ଅତି ସରଳ ଓ ଦଳକୁ ସର୍ବାଧିକ ସଫଳତା ମିଳୁ ଦେଶର ପ୍ରତିନିଧିତ୍ୱ ମୋତେ ସବୁବେଳେ ସନ୍ତୁଷ୍ଟି ଦେଇ ଆସିଅଛି ଯାହା ଘଟୁ ପଛେ ମୁଁ ମୁଁ ଏବେ ବିଶ୍ୱକପ୍ ଜିତିବାକୁ ଚାହେଁ ବୋଲି ପାଣ୍ଡ୍ୟା ପ୍ରକାଶ କରିଛନ୍ତି ନୂଆ ଫ୍ରାଞ୍ଚାଇଜ୍ ପାଇଁ ଖେଳିବା ଏବଂ ବିଜେତା ହେବା ନିଶ୍ଚିତ ସଫଳତାଧାରକୁ ଆଗକୁ ନେବ ବୋଲି ପାଣ୍ଡ୍ୟା କହିଛନ୍ତି ପରବର୍ତ୍ତୀ ଖବର ସନ୍ଦେହ ଘେରରେ କେକେଙ୍କ ମୃତ୍ୟୁ ହୋଟେଲ ରୁମ୍ରୁ ମିଳିଲା ଆଣ୍ଟାସିଡ୍ ବଟିକା ତେବେ କୋଲକାତାରେ ବଲିଉଡ୍ ଗାୟକ କେକେଙ୍କର ଅକାଳ ବିୟୋଗ ଭାରତ ସମେତ ପଡ଼ୋଶୀ ପାକିସ୍ତାନରେ ବି ଶୋକର ଛାୟା ଖେଳିଯାଇଅଛି ତାଙ୍କର ବିୟୋଗ ବା ହୃଦ୍ଘାତ ଯୋଗୁଁ ହୋଇଥିବା ମେଡିକାଲ ପ୍ରାରମ୍ଭିକ ରିପୋର୍ଟରୁ କୁହାଯାଇଥିଲେ ବି ଏହାକୁ ନେଇ ନାନା ଅଭିଯୋଗ ଉଠୁଅଛି পূর্ব কলকাতা পুলিশ অপ্রাকৃতিক মৃত্যুর এক মামলা রুজু করেছিল তাড় মুহে সামান্য আহত হয়ে রিপোর্টে দর্শা যাই হলে এবার তা হোটেল রুম্রু আসিড ঔষধ জবত করাছি বধজমি ও এসিড জনিত সমস্যার ছাতে জড়পড়া হলে এর নিবারণ নণপ্রে আটাড ঔষধ নিয়ে যায় এবে রয়ে হোটেল আঁটাসিড বটিকা মিলে পরে ঘটনা এবে অলগা মড নেওয়া দেখছি কেকঙ্কর শববচ্ছেদ করে ডাক্তার কহার অনুসারে কেকে বধ হুয়ে ছাত্র যন্ত্রণা ଭାବି ଆଣ୍ଟାସିଡ୍ ନେଇଥିଲେ ଏପଟେ ପୋଲିର ସୂଚନା ଅନୁସାରେ କେକେଙ୍କ ପତ୍ନୀ ମଧ୍ୟ କେକେଙ୍କର ଅନ୍ୟ ସମୟରେ ଆଣ୍ଟାସିଡ୍ ନେଉଥିବା କହିଛନ୍ତି ଏଥିସହିତ ତାଙ୍କ ହାତ ଓ କାନ୍ଧରେ ଯନ୍ତ୍ରଣା ହେବା ନେଇ କେକେ ତାଙ୍କ ପତ୍ନୀଙ୍କୁ ଜଣାଇଥିବା ଜଣେ ଆଇପିଏସ୍ ଅଫିସର ସୂଚନା ଦେଇଛନ୍ତି ପରବର୍ତ୍ତୀ ଭାରତରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ଟିମ୍ ନଅ ତାରିଖରେ ଖେଳିବ ପ୍ରଥମ ଟି ଟ୍ୱେଣ୍ଟି তে ভারত দক্ষিণ আফ্রিকা মধ্যে জুন্ ন টোয়েন্টি সিজ আর এপ্রাং গুরুবার ভারতের পৌঁছি দক্ষিণ আফ্রিকা টিম উভয় দেশ মধ্যে প্রথম টি টোয়েন্টি দিল্লি খেলা যাব আইপিএল খেড়া কুইনটিন ডিকক ডেভিড মিলর ও কিসিস রাবডা পূর্ব ভারতের অ টোয়েন্টি সিজপ্রে দক্ষিণ আফ্রিকা টিম অনেক যুব খেলা সুযোগ দিয়েছে এসে ট্রিষ্টিয় ট্রস সামিল অইপিএল মুম্বাই ইন্ডিয়ানি খেড়েছে সে দুইটি ম্যাচ খেড়ি মাত্র দুই রন করে এবার সে ভারতের বিপরীত টি টেণ্টি চিৰিজ্ৰে ভাল প্ৰদৰ্শন কৰিবৰ লক্ষ্যৰে ৰে পরবর্তী খবর গ্রাউন্ডসম্যান পাই 1.25 কোটি ঘোষণা কাল বিসিসিআই সিআই তবে আইপিএল 2022 হাজার বাইশ সংস্করণ লাগে পিচ ও গ্রাউন্ড প্রস্তুত করা ক্যুরেট গ্রাউন্ডসম্যানু বিআই এক পয়েন্ট কোটি টঙ্ার পুরস্কার রাশি ঘোষণা করেছি স্থিত নরেন্দ্র মোদী টামে রাজস্থান রয়ালস কু হরাই গুজরাট টাইটনস আইপিএল ট্রফি হাতাই আমভোগ করা পাই সহ এক পয়েন্ট 1.25 কোটি টাকার পুরস্কার রাশি ঘোষণা করুপর পুনে গ্রাউন্ডসম্যান কুৰেটকু পঁচিছ লক্ষ লেখা অৰ্থৰাশি প্ৰদান কৰাডেনৰ নৰেন্দ্ৰ মোদী ষ্টাডিয়মৰ গ্ৰাউণ্ডছমেন মানুহ বাৰ পইণ্ট পাঁচ লক্ষ লেখা দিয়া যাব বুলি বি আই সম্পাদক জয় শাহকাশ কৰিছিল পরবর্তী খবর জুলাই একত্রিশ পর্যন্ত চাল ইগ্ন নামলেখা তবে ইন্দরা গান্ধী রাষ্ট্রীয় মুক্ত বিদ্যালয় ইগ্নোর সমস্ত বিভাগের নামলেখা প্রক্রিয়া আসন্তা জুলাই একত্রিশ পর্যন্ত চাল ইউজি এবং পিজি ডিপ্লোমা কার্যক্রমের নাম পঞ্জিকরণ করা চুসূচিত জাতীয় জনজাতি ছাত্র ছাত্রীপ্রাই নামলেখা ও পুনঃ পঞ্জিকরণ দেয় ছাড়াই যে অনুসূচিত জাতীয় জনজাত ছাত্রছাত্রী যদি অন্য কৌশি সূত্রর রিহাতের সুবিধা পাগ্নো তরফ দিয়া যাবে খাতি পাইক যোগ্য হ'ব নাই ইচ্ছুক বিদ্যাৰ্থী ইগ্ন'ৰ ৱেবছাইটকু যোগাযোগ কৰি পাৰিবা শূন্য কিূন ছয় সাত চাৰি দুই তিনি শূন্য এক তিনি চাৰি আঠ নম্বৰ যোগাযোগ কৰি পাৰিব বুলি ইগন' তৰফৰ বৰিষ্ঠ আঞ্চলিক নিৰ্দেশক ডঃ সুৰেশ কুমাৰ ত্ৰিপাঠী সূচনা প্ৰদান কৰি খবৰ অনুভৱ ঘৰ ছাড়িব বৰ্ষা প্ৰিয়দৰ্শনী তাৰপিছত শেষৰ অনুভৱ মহন্তে বৰষা প্ৰিয়দৰ্শনী এই অনুভৱ পৈতক ঘৰে বৰষা ৰ অনুভৱ তাৰ লোক ভাঘৰে ৰতৃক ঘৰ ছু বুলি অনুভৱ এচ ডিজিম কোৰ্ট পিটন কৰিলে কোৰ্ট এই পিটন গ্ৰহণ কৰি ৰায় শুনাইছিল প্ৰত্যাসেৰে বৰ্ষা অনুভৱ ঘৰ ভাড়া বাবদৰে তিশ হাজাৰ টকা দেতি মাছৰে দশ তাৰিখ কিন্তু অনুভৱ দে ঘৰ ভা পাই দুই মাছ মধ্য বৰ্ষা ঘৰ ছ অনুভৱ এক ভিডিঅ' মাধ্যমতে বৰষা কৰি তিনি বিএ্কে ঘৰ দেখিল নিজ ঘৰ থাকে ভাড়াঘৰে ৰোচনাৰ বুলি অনুভৱ ভিডিঅৰে কৰিলে তাক জৰদাৰ চৰ্চা হ'ব অনুভৱ কোৰ্টৰ দ্বাৰস্থ হৈছিল অনুভৱ পৈতক ঘৰ উপবাৰ বড়া হক ৰ কিন্তু বৰ্ষা সেই ঘৰে ৰোবা সমস্যা হ'ব ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିଲା ତେବେ ବର୍ଷା ସେ ଘରେ ରହିବେ ବୋଲି କହି ଆସୁଥିଲେ ସେ କୌଣସି ମୋତେ ନିଜର ଶାଶୁଘର ଛାଡ଼ିବେ ନାହିଁ ବୋଲି କହୁଥିଲେ ଯେଉଁଥିପାଇଁ ଅନୁଭବ ତାଙ୍କ ଭିଡ଼ିଓରେ କହିଥିଲେ ଶାଶୁଘର ନୁହେଁ ଶାଶୁଘରର ସମ୍ପତ୍ତି ଉପରେ ତାଙ୍କର ଲୋଭ ରହିଛି ବୋଲି ଅନୁଭବ କହିଥିଲେ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତରମ୍ ଟେକ୍ କେୟାର୍ ବାୟ